ଆପଣ ଦେଖିବେ, ଇଏ ଦି ହାତଙ୍କ ଭିତରେ ଦିନେ ଡାହାଣ ହାତ ବାମ ହାତକୁ କମେଣ୍ଟ ମାରିକି କଥା କହିଲା। କହିଲା, ଭାଇ ଦେଖେ, ତତେ କେତେ ପ୍ରଭୁ ପାପ କର୍ମ ଗୁଡାକୁ ଦେଇଛନ୍ତି। ତୋ ଜୀବନରେ ଯେତକ ସବୁ ଅପବିତ୍ର କାମ, ଦୂଷିତ କାମ ଗୁଡାକ ତୁ କରୁଛୁ। କିନ୍ତୁ ଡାହାଣ ହାତ କହୁଛି, ଭାଇ ଦେଖେ, ମତେ ଭଗବାନ ଏମିତି କୃପା କରିଛନ୍ତି, ଦାନ କଲା ବେଳେ ମୋରି ହାତ ଯିବ, କାହାକୁ ମୁଣ୍ଡିଆ ମାଇଲା ବେଳେ ମୋରି ହାତ ଯିବ, ହବନ ଯଜ୍ଞ ଆହୁତି ଦେଲା ବେଳେ ମୋରି ହାତ ଯିବ, ମଣିମାଙ୍କୁ ମୁଣ୍ଡିଆ ମାରିବା ବେଳେ ମଧ୍ୟ ମଣିମା ଦକ୍ଷିଣ ହାତ, ମଣିମାଙ୍କୁ, ସନ୍ଥ ମହାତ୍ମାଙ୍କର ପାଦକୁ ମଧ୍ୟ ସେ ଦକ୍ଷିଣ ହାତ ଛୁଇଁବ। ଇଏ ବାମ ହାତ ଦିନେ କାନ୍ଦି କାନ୍ଦି ପ୍ରଭୁଙ୍କ ପାଖରେ ପହଞ୍ଚିଲା। କହିଲା, ଠାକୁରେ, କଣ ମୁଁ ପାପ କରିଥିଲି? କାହିଁକି ମୋ ଉପରେ ଏତେ ବଡ ଦାଉ ସାଧିଲ? ପ୍ରଭୁ କହିଲେ, କଣ ହେଲା କିରେ? କାହିଁକି ଏତେ ମନ ଦୁଃଖ କରୁଛୁ? ବାମ ହାତ କାନ୍ଦି କାନ୍ଦି କହିଲା, ପ୍ରଭୁ, ଆପଣଙ୍କ ସୃଷ୍ଟିରେ ଦକ୍ଷିଣ ହାତ ବି ଅଛି ଆଉ ମୁଁ ବି ଅଛି। ଡାହାଣ ହାତ ମତେ କହୁଛି, ମୁଁ ଯେତକ କାଳେ ଭଲ କାମ ଗୁଡାକ, ପବିତ୍ର କାମ କରୁଛି, ତୁ ଯେତକ ଅପବିତ୍ର କାମ। ନାରାୟଣ ଟିକେ ହସିଦେଲେ। ବାମ ହାତ କହିଲା, ପ୍ରଭୁ, ମତେ କଷ୍ଟ ହଉଛି, ଆପଣ ହସୁଛନ୍ତି? କି ଠାକୁର ଆପଣ? ପ୍ରଭୁ କହିଲେ, କାହିଁକି ବାବା ମନ ଦୁଃଖ କରୁଛୁ? କିଛି ଚିନ୍ତା କରନା। ନା, କାହିଁ ଚିନ୍ତା କରିବିନି? ସିଏ ମତେ ଏତେ କଥା କହୁଛି। ନାରାୟଣ କହିଲା, ଆରେ ମୂର୍ଖ, ସିନା ତତେ ସିଏ କହୁଛି ତୁ ଅପବିତ୍ର କାମ କରୁଛୁ, ଦୂଷିତ କର୍ମ କରୁଛୁ, କିନ୍ତୁ ମନେ ରଖ ବାବୁ, ମୋ ଧର୍ମ ସଭାରେ ବସିଲା ବେଳେ ତତେ ନ ଡାକିଲେ ସେ ତାଳି ମାରି ପାରିବନି। ବୋଲେ ଜଗନ୍ନାଥ ମହାପ୍ରଭୁ କି। ଆଉ ଯୋଉମାନଙ୍କର ଘର ଭଙ୍ଗା ନୀତି ଅଛି, ସେ ତାଳି ନ ମାଇଲେ ଚଳିବ। ଯିଏ ଦି ହାତକୁ ଦି ହାତ ଯୋଡ଼ିବନି, ଜାଣିବ ତାଙ୍କର ଘର ଭଙ୍ଗା ନୀତି ଅଛି। କାହିଁକି ନା ଦି ଭାଇଙ୍କ ଭିତରେ କଳି କିଏ ସୃଷ୍ଟି କରେ? ଯେତେବେଳେ ଦି ଭାଇଙ୍କ ଭିତରେ କଳହ ସୃଷ୍ଟି ହବ, ଜାଣିବ କିଏ ଗୋଟେ ଥାର୍ଡ ପର୍ସନ ଏଣ୍ଟ୍ରି କରୁଛି ନା ନାଇଁ। ସେଥିପାଇଁ ଯୋଉମାନେ ଏ ଦି ଭାଇ ଭିତରେ କାହିଁକି ଆମେ କଳି ସୃଷ୍ଟି କରିବା? ଯିଏ ପର ଘର ଭାଙ୍ଗିବ, ନିଜ ଘର ନିଶ୍ଚୟ ଭାଙ୍ଗିବ। ଯେ ପାଞ୍ଚେ ପରମନ୍ଦ